ଆଖିତଳ ମୁସରୁ କଜଳ ସିନ୍ଦୁର ନହେଲେ ନାହିଁ ସିନ୍ଦୁର କି କଣ ଲୁହର ବେଦନା ମନକୁ ପାରିଛି ଛୁଇଁ। ସମ୍ବାଦର ଏହି ସାହିତ୍ୟ ପକ୍ଷରେ ଭବ୍ୟ ସମାବେଶକୁ ମୋର ଶବ୍ଦ ପ୍ରଣାମ। ମୋର ଗୋଟେ ଶବ୍ଦ ପ୍ରକାଶିତ ପୁସ୍ତକ ପାଉଁଜିର ପାଣ୍ଡୁଲିପି, ସେଥିରୁ ସନେଟଟିଏ। ହଜିଲା ପାଉଁଜି ଆହା ଆଉ ଥରେ ହଜନ୍ତାନି ତୁମ ବାଁର ପାଉଁଜି ପଟେ, ମୁହଁ ସଞ୍ଜ ବେଳେ ମୁହଁ ମାରି ତୁମେ ବସନ୍ତନି ନଈ ତୁଠେ, ଏକା ଏକା ତୁମ ସାଥେ ମୋର ଦେଖା ହୁଅନ୍ତାନି ନିରୋଳାରେ, ମିଶି କରି ତୁମେ ଖୋଜନ୍ତେନି ଆମେ ପାଉଁଜିକୁ ଆଉ ଥରେ। ଆହା ଆଉ ଥରେ ହଜନ୍ତାନି ତୁମ ବାଁର ପାଉଁଜି ପଟେ, ମୁହଁ ସଞ୍ଜ ବେଳେ ମୁହଁ ମାରି ତୁମେ ବସନ୍ତନି ନଈ ତୁଠେ, ଏକା ଏକା ତୁମ ସାଥେ ମୋର ଦେଖା ହୁଅନ୍ତାନି ନିରୋଳାରେ, ମିଶି କରି ଦୁହେଁ ଖୋଜନ୍ତେନି ଆମେ ପାଉଁଜିକୁ ଆଉ ଥରେ। ଖୋଜିବାର ସେଇ ବାହାନା ଭିତରେ ହଜନ୍ତେନି ଆମେ ଦୁହେଁ, ଭିଜନ୍ତେନି ଆମେ ରାତିର ଅନ୍ଧାରେ, ପ୍ରେମ ପରା ପାପ ନୁହେଁ, ଜଳ ଜଳ କରି ପାଉଁଜିକୁ ଦେଖି ଖୋଜନ୍ତି ମୁଁ ବାଁରେ, ଛାତିରୁ କାଞ୍ଚଲା ଖସେଇକି ତୁମେ କଣେଇ ଦିଅନ୍ତ ଚାହିଁ। ଦୁଷ୍ଟ ବୋଲି କହି ପାଦକୁ ଦେଖେଇ କୁହନ୍ତ ପିନ୍ଧେଇ ଦିଅ, ଦୁଷ୍ଟ ବୋଲି କହି ପାଦକୁ ଦେଖେଇ କୁହନ୍ତ ପିନ୍ଧେଇ ଦିଅ, ମୁକାଳେ ପିନ୍ଧେଇ ଦେଲେ ପାଉଁଜିର ନଥାଏ ହଜିବା ଭୟ, କେମିତିକା ସେଇ ପାଦ ସେ ପାଉଁଜି କେମିତି ପିନ୍ଧେଇ ଦେଲି, ଯାଇଛ ଯେ ତୁମେ ଯାଇଛ ସେଦିନ ମୁଁ କିନ୍ତୁ ପାରୁନି ଭୁଲି। ଜୀବନଟା ପରା ହଜିବା ଖୋଜିବା ପାଇଁ ହଜାଇବା ପାଇଁ, ଜାଣି ଶୁଣି କରି ଆଉ ଥରେ ତୁମେ ପାଉଁଜି ହଜାନ୍ତ ନାହିଁ, ଜାଣି ଶୁଣି କରି ଆଉ ଥରେ ତୁମେ ପାଉଁଜି ହଜାନ୍ତ ନାହିଁ, ଜାଣି ଶୁଣି କରି ଆଉ ଥରେ ତୁମେ ପାଉଁଜି ହଜାନ୍ତ ନାହିଁ। ଧନ୍ୟବାଦ। शुभ संध्या समस्तंकु।